ଗାଁର ଶେଷ ମୁଣ୍ଡରେ ଏକ ପୁରୁଣା ପୋଖରୀ ଥିଲା, ଯାହାକୁ ସମସ୍ତେ କଳା ପୋଖରୀ ବୋଲି କହୁଥିଲେ। ସେହି ପୋଖରୀ ପାଣି ସବୁବେଳେ କଳା ଦେଖାଯାଏ ଏବଂ ତା ଚାରିପାଖେ ବଡ଼ ବଡ଼ ବାଉଁଶ ବୁଦା ଘେରି ରହିଛି। ଗାଁର କୌଣସି ଲୋକ ସେଠାକୁ ଏକା ଯିବାକୁ ସାହସ କରନ୍ତି ନାହିଁ। ଗାଁର ଜଣେ ଯୁବକ ସୁମିତ, ଯିଏକି ଖୁବ୍ ଜିଦ୍ଦାର ଥିଲା। ସେ କୁହେ, ଏସବୁ ଗପ। ଆଜି ମୁଁ ରାତିରେ ସେହି ପୋଖରୀ କୂଳକୁ ଯିବି ଏବଂ ଦେଖିବି ସେଠାରେ କ'ଣ ଅଛି। ତା'ର ସାଙ୍ଗମାନେ ତାକୁ ବହୁତ ବାରଣ କଲେ, କିନ୍ତୁ ସୁମିତ ଶୁଣିଲା ନାହିଁ। ରାତି ପ୍ରାୟ 11ଟା। ସୁମିତ ହାତରେ ଏକ ଟର୍ଚ୍ଚ ଧରି ପୋଖରୀ ଆଡ଼କୁ ଚାଲିଲା। ସୁମିତ ସେହି ପୋଖରୀ ପାଖକୁ ଯାଉ ଯାଉ ପବନର ଗତି ବଢ଼ିଗଲା ଏବଂ ବାଉଁଶ ବୁଦାଗୁଡ଼ିକ ଏକ ବିଚିତ୍ର ଶବ୍ଦ କରିବାକୁ ଲାଗିଲେ। ସୁମିତ ଯେତେବେଳେ ପୋଖରୀ ତୁଠରେ ପହଞ୍ଚିଲା, ସେ ଦେଖିଲା ପାଣି ଭିତରୁ ଧୀରେ ଧୀରେ ବୁଦବୁଦ ହୋଇ ପବନ ବାହାରୁଛି। ସେ ଟର୍ଚ୍ଚ ପକାଇ ଦେଖିଲା, ପାଣି ମଝିରେ କେହି ଜଣେ ମୁଣ୍ଡ ବୁଡ଼ାଇ ବସିଛି। ସୁମିତ ପଚାରିଲା, କିଏ ସେଠାରେ? କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ହଠାତ୍ ସେହି ଆକୃତିଟି ପାଣି ଉପରକୁ ଉଠିଲା। ସେ ଦେଖିଲା ଜଣେ ମଣିଷ ଭଳି ଦେଖାଯାଉଥିବା ସତ୍ତା, ଯାହାର ହାତ ଗୋଡ଼ ଖୁବ୍ ଲମ୍ବା ଏବଂ ଶରୀରରେ ମାଂସ ନାହିଁ, କେବଳ ଚମଡ଼ା ହାତରେ ଲାଗିଛି। ତା'ର ଆଖି ଦୁଇଟି ନିଆଁ ଭଳି ଜଳୁଥିଲା। ସେହି ସତ୍ତାଟି ସୁମିତ ଆଡ଼କୁ ପାଣି ଉପରେ ଚାଲି ଚାଲି ଆସିବାକୁ ଲାଗିଲା। ସୁମିତ ଭୟରେ ଟର୍ଚ୍ଚ ଫୋପାଡ଼ି ଦେଇ ଦୌଡ଼ିବାକୁ ଚେଷ୍ଟା କଲା, କିନ୍ତୁ ତାକୁ ଲାଗିଲା ଯେମିତି ଅଦୃଶ୍ୟ ହାତଗୁଡ଼ିକ ତା'ର ଗୋଡ଼କୁ କାଦୁଅ ଭିତରକୁ ଟାଣୁଛନ୍ତି। ଆମ ସାଙ୍ଗରେ ରହିଯା, ଏଠାରେ ବହୁତ ଶାନ୍ତି। ଏକ ଗଭୀର ଏବଂ ଥରୁଥିବା ସ୍ୱର ତା' କାନ ପାଖରେ ଶୁଭିଲା। ସୁମିତର ପାଟିରୁ କଥା ବାହାରୁ ନଥିଲା। ସେ ନିଜ ପକେଟରୁ ଏକ ଛୋଟ ଦିଅଁଙ୍କ ଫଟୋ ବାହାର କରି ଜୋରରେ ଧରିଲା ଏବଂ ଆଖି ବନ୍ଦ କରି ସ୍ମରଣ କଲା। କିଛି ସମୟ ପରେ ସବୁ ଚୁପ୍ ହୋଇଗଲା। ସକାଳେ ଗାଁ ଲୋକମାନେ ସୁମିତକୁ ପୋଖରୀ କୂଳରେ ମୂର୍ଚ୍ଛାବସ୍ଥାରେ ପାଇଲେ। ତା'ର ଶରୀରରେ କଳା କଳା ହାତ ଚିହ୍ନ ପଡ଼ିଥିଲା। ସେହିଦିନଠାରୁ ସୁମିତ କେବେ ବି ଅନ୍ଧାରରେ ଏକା ବାହାରକୁ ଯାଏ ନାହିଁ ଏବଂ ଆଜି ମଧ୍ୟ ସେହି ଗାଁ ଲୋକମାନେ ରାତିରେ ସେହି ପୋଖରୀ ପାଖରୁ କାହାର କାନ୍ଦଣା ଶବ୍ଦ ଶୁଣିବାକୁ ପାଆନ୍ତି।